ଆଜି ସକାଳୁ ସକାଳୁ କାମ କରିବାକୁ ଇଚ୍ଛା ହେଉନଥିଲା ବୋଲି ବର୍ଷା ପାଗରେ ବୁଲି ବୁଲିକା ଭାବୁଥିଲି କ'ଣ କରିବି ଟିନି ନିନି ଆଇଡ଼ିଆ। ବୋଉଙ୍କ ପାଖକୁ ଦୌଡ଼ିକି ଚାଲିଗଲି। ବୋଉ ଦେଖିବ ଆସ ଗୋଟେ ସରପ୍ରାଇଜ୍। ଆରେ ଆସ ନା ଦେଖିବ ଆସ ଗୋଟେ ସରପ୍ରାଇଜ୍। ଜଲ୍ଦି ଆସ ନା ବୋଉ। ଆରେ କ'ଣ ହେଲା କହୁନ କାଜଲ? ତୁମେ ବ୍ୟସ୍ତ କାଇଁ ହେଉଛ? ଦେଖ ମୁଁ ତମ ପାଇଁ ବଢ଼ିଆ ସରପ୍ରାଇଜ୍ ରଖିଛି। ଲୋ ମାଲୋ, ବୋଉ ଦେଖି ପୁରା ଚମକି ପଡ଼ିଲେ। ବୋଉ କହିଲେ ଏଇ କଥା, ହଉ ତୁ ବାସନ ଗୁଡ଼ାଇ ମାଜିଦେ, ମୁଁ ତତେ 1000 ଟଙ୍କା ଦେବି। ମୁଁ ସେଠୁ ଭାବିଲି ବଢ଼ିଆ ସକାଳୁ ସକାଳୁ ମୋତେ 1000 ଟଙ୍କା ମିଳିଯିବ ମାଗଣାରେ। ଯାଉଛି ମୁଁ ସବୁ କାମ ଗୁଡ଼ା କରିଦେବି। ଜଲ୍ଦି ଦୌଡ଼ିକା ଗଲି। ଦୁନ୍ ହେଇ କୁନ୍ ହେଇ ସବୁ ବାସନ ଗୁଡ଼ାକ ମାଜିକିରି ଥୋଇଦେଲି। ମୁଁ କହିଲି ବୋଉ ଦେଖ ତୁମର ସବୁ ବାସନ ମଜା ରେଡ଼ି। ୱାଓ ବିୟୁଟିଫୁଲ୍ ମଜା ହେଇଛି ତ। ଆଚ୍ଛା ଆଇଡ଼ିଆଟା କାମ ଦେଲା। ମୁଁ କାହିଁକି 1000 ଟଙ୍କା ଦେବି? ତୁ ଘରର ବୋଉଟା ଘର କାମ କଲୁ। 1000 ଟଙ୍କା ନାହିଁ, ଯା ପଳା। ବୋଉ ମୋତେ ଠକିଦେଲେ, କିଛି ମିଳିଲାନି। ଦେଖୁ ଚାଲି ଆସିଛି ମୋତେ କାମ କରିବାକୁ। ଯେତେ ହେଲେ ମୋ ଶାଶୁ ନା। ତୋର 3 ବର୍ଷ ଏକ୍ସପିରିଏନ୍ସ ହେଲେ ମୋର 30 ବର୍ଷର ଏକ୍ସପିରିଏନ୍ସ।